ଏକା ସାଗର ତୀରି ତୋଳିଥିଲି ବାଲିଘର। ଆସିବ ବୋଲି ତୁମେ ଅପେକ୍ଷା କଲି ବାରମ୍ବାର। ଦିନ ପରେ ଦିନ ବିତି ଚାଲିଥିଲା। ତୁମକୁ ଅପେକ୍ଷା କରି ଖାଲି ଅଶ୍ରୁ ଝରୁଥିଲା। କେତେ ପାଷାଣ ଏ ମଣିଷ ହୃଦୟ, ଦୂର କରିଦେଲା ମୋ ପ୍ରିୟାର ସହର। ତୁମକୁ ଦେଖିବାକୁ ଆଖି ପାଉନାହିଁ। କହନ୍ତି ସଭିଏଁ ଆକାଶରେ ଥିବ ରହି। ଆକାଶ ତ ବହୁ ଦୂର, ପାରିବିନି ଏକା ଯାଇ। ଅପେକ୍ଷା କରିବି ତୁମକୁ 7 ଜନ୍ମ ପାଇଁ। ଯେବେ ତୁମେ ଫେରିବ ପାଖକୁ ମୋହର, ଯିବାକୁ ଦେବିନି ମୁଁ ଆଉ ବହୁ ଦୂର। ସାକ୍ଷୀ ହୋଇ ରହିବ ଆମ ପ୍ରେମ ବାଲି ଘର। ଦେବୀ ରୂପେ ତୁମକୁ ପୂଜିବି ଏଥର।